ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ଆଦିପୁର ଗ୍ରାମରେ ବସବାସ କରୁଥିବା ଦିବ୍ୟାଙ୍ଗ ପ୍ରଭାତ ନାୟକ। କୌଣସି ସରକାରୀ ସହାୟତା ନ ପାଇ 6 ମାସ ତଳେ ଭୁବନେଶ୍ୱର କପିଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହି ଭୁବନେଶ୍ୱରରେ ଏକ ଫିନାଇଲ୍ କମ୍ପାନୀରେ କାମ କରିବା ସହ ସେହି କମ୍ପାନୀରେ କ୍ୟାଣ୍ଡେଲ ଧୂପକାଠି ତିଆରି କରି ନିଜ ପରିବାରକୁ ବହୁ ଦୁଃଖ କଷ୍ଟରେ ଚଳାଇ ଆସୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ କମ୍ପାନୀ ବନ୍ଦ ହେବା ଫଳରେ କୌଣସି କାମ ନ ପାଇ ନିଜ ଗ୍ରାମକୁ ଫେରିଥିଲେ ଦିବ୍ୟାଙ୍ଗ ଦମ୍ପତି। ଭୁବନେଶ୍ୱରରେ ଫିନାଇଲ୍ କମ୍ପାନୀରେ କରୁଥିଲି ଫିନାଇଲ୍ କାମ, ସେ ଅଲରେଡ଼ି ସେ କରୋନା ହେବା ଯୋଗୁଁ ସେ ଫିନାଇଲ୍ କମ୍ପାନୀ ବନ୍ଦ ହୋଇଗଲା। ଭୁବନେଶ୍ୱରରେ ବି ବହୁତ ଅସୁବିଧା ହେଲା, ଆମେ 2 ଜଣ କେମିତି ଚଳୁ ବୋଲି ଭାବିଲୁ। ତାପରେ ଆମେ ଭାବିଲୁ ଗାଁକୁ ପଳେଇଛୁ, ଗାଁକୁ ବି ପଇସା ନଥିଲା, ଜଣଙ୍କୁ ମାଗିକି ରିକ୍ୱେଷ୍ଟ କରିକି ସେ ଗାଡ଼ି ଟିକେଟ୍ଟା ପାଇଁ ଦେଲା। ଆମେ ଭାବିଲୁ ଗାଁରେ କିଛି ସୁବିଧା ହେବ, ଦେଖିଲା ସିଏ ଆସିଲା ସି ଗାଁରେ ବି ଆସିଲୁଣୁ ଆମେ 25 ଦିନ ହେଲା, କିଛି ସୁବିଧା ନାହିଁ, ବହୁତ ହଇରାଣ ହେଉଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିଥାନ୍ତା ଭଲ ହେଇଥାନ୍ତା। ଫିନାଇଲ୍ କାମ କରୁଥିଲେ, ସେଠୁ ସେଠୁ ପଳେଇ ଆସିଲୁ, କରୋନା ବାହାରି ପଳେଇ ଆସିଲୁ, ଆସି ଗାଁରେ କ'ଣ କାମ କରିଲୁ, ଗାଁରେ କିଛି କାମ ନାହିଁ, ଆଇସିଜି ରହିଛି, ଏବେ ତ କିଛି ଖାଇବା ପାଇଁ ହେଲେ କିଛି ବି ନାହିଁ, କ'ଣ କାହାକୁ ମାଗି ଯାଇଛି ଖାଇବା ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କ'ଣ ସାହାଯ୍ୟ କରିବେ ବୋଲେ ଆପଣଙ୍କୁ ଧନ୍ୟବାଦ। ପ୍ରଭାତ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ କଳା ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିଥାନ୍ତି। ବିଭିନ୍ନ ଶବ୍ଦ ବାହାର କରି ଲୋକଙ୍କୁ ସ୍ତମ୍ଭୀଭୂତ ମଧ୍ୟ କରିଥାନ୍ତି। ବିଭିନ୍ନ ପଶୁପକ୍ଷୀଙ୍କ ଶବ୍ଦ, ଗାଡ଼ି ଶବ୍ଦ ନିଜ ପାଟିରେ ବାହାର କରି ଲୋକମାନଙ୍କୁ ଉତ୍ସାହିତ କରିଥାନ୍ତି। କିନ୍ତୁ ସେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ କେବଳ ଭତ୍ତା ମିଳୁଥିବା ବେଳେ ଅନ୍ୟ କୌଣସି ସରକାରୀ ସହାୟତା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ହେଲେ ମନରେ ବହୁ ଆଶା ନେଇ ନିଜ ପ୍ରତିଭାକୁ ଆହୁରି ଆଗକୁ ନେବାକୁ ଚାହୁଁଥିବା ପ୍ରଭାତଙ୍କ ପାଖରେ କୌଣସି ଆର୍ଥିକ ସମ୍ବଳ ନଥିବାରୁ ସେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ହେଲେ ଏହି ଅସହାୟ ଦିବ୍ୟାଙ୍ଗକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ପଞ୍ଚାନନ୍ଦ ସାହୁ କହିଛନ୍ତି, ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ଯାହା ସରକାରୀ ସୁବିଧା ରହିଛି ଆମେ ଦିବ୍ୟାଙ୍ଗ ପ୍ରଭାତକୁ ଯୋଗାଇ ଦେବୁ। ଆମେ ପ୍ରଭାତ ଭାଇଙ୍କ ପିଲାବେଳୁ ଆମେ ଦୁଃଖ ଦେଖି ଆସୁଛୁ, ଭାଇ ବହୁତ ଦୁଃଖରେ ଚଳୁଛନ୍ତି। ଭାଇଙ୍କ ଭାଇ ଜଣେ ଜନ୍ମରୁ ଅନ୍ଧ ଅଛନ୍ତି, ତାଙ୍କୁ କୌଣସି ସରକାର ସହାୟତା ମିଳୁନାହିଁ, ଏମିତିକି ରାସନ ଖଣ୍ଡେ ନାହିଁ, ଏମିତି ଯେଉଁ ଭିନ୍ନକ୍ଷମ ଭାବରେ ଯେଉଁ ଚାଉଳ ମିଳୁଥିଲା ସେଇ ଚାଉଳ ବି କଟିଯାଇଛି। ଗ୍ରାମବାସୀ ଦାବି କରୁଛେ ଏହି ପ୍ରଭାତ ଭାଇଙ୍କୁ ସରକାରୀ ସହାୟତା ଯଥାଶୀଘ୍ର ଯୋଗାଇ ଦିଆଯାଉ। ତାର ତ ଭତ୍ତା ହୋଇଛି, ମୁଁ ଭତ୍ତା ତାକୁ ବର୍ତ୍ତମାନ କିଛି ଦିନ ତଳେ ଲକଡାଉନ ମଧ୍ୟରେ ମଧ୍ୟ ସେ ଆସିଥିଲା, ଭତ୍ତା ବି ପାଇଛି। ଆଉ ସେଦିନ ଲକଡାଉନରେ ସେ ଖାଇବା କରୁନଥିବ, ତେଣୁ ମୁଁ ମଧ୍ୟ ଘରେ ତାକୁ ଖାଇବା ପିଇବା ଦେଇକି ଭତ୍ତା ପଇସା ଦେଇଥିଲି। ଆଉ ସିଏ ତ ଏଇଠି ରହୁନଥିଲା, ବ୍ରହ୍ମପୁରରେ ଭୁବନେଶ୍ୱରରେ କେତେବେଳେ କେତେବେଳେ ରହୁଥିଲା, ବେଳେବେଳେ ମଧ୍ୟ ଗାଁକୁ ଆସେ, ଗାଁରେ ବୁଲାବୁଲିକି ଯାଏ। ଆଉ ତା ରାସନ କାର୍ଡ଼ ମଧ୍ୟ ଥିଲା, ଯେହେତୁ ତାଙ୍କ ମାଆ ବ୍ରହ୍ମପୁରରେ ରହୁଛନ୍ତି ଅନ୍ୟତ୍ର, ଆଉ ସିଏ ବି ଆସିକି ନେଇପାରୁନଥିଲା। ଏବେ ତ ରାସନ କାର୍ଡ଼ କ'ଣ ହୋଇଥିବ ମୁଁ ତା'ପରେ ବ୍ୟବସ୍ଥା କରି ସାର୍ଙ୍କ ସହିତ କଥା ହୋଇକି ବିଡ଼ିଓ ସାର୍ଙ୍କୁ ମୁଁ ତା'ପରେ ରାସନ କାର୍ଡ଼ କରିବା ପାଇଁ ବ୍ୟବସ୍ଥା କରିବି। ଏବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଦିବ୍ୟାଙ୍ଗ ପରିବାରକୁ ସହାୟତା, ଆଉ ତାଙ୍କ ପ୍ରତିଭାକୁ ଉଜ୍ଜୀବିତ କରିବାକୁ ମିଳିବ ସୁଯୋଗ। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।